चारे भासी भासी जा नौका मोर भासी जा जा सेकुळକୁ जा ଏକୁଳକୁ जा ଏକୁଳକୁ जा ଏକୁଳକୁ जा ବାପା କହୁଥିଲା ପୋଖରୀରେ ଯାଇ ଭସେଇବି ଯୋଉ ଶୀତ ପଡିଛି ପୋଖରୀରେ ଭସେଇବି ଏଇ ବାଲ୍ଟିରେ ଭସେଇ ଦେଲେ ଏକା କଥା ନୁହଁ ଯା ବୁଡି ଯା ଗୁଲୁଲା ଏ ଗୁଲୁଲା ତତେ ଏତେ କହିଲି ସକାଳ ହେଲାଣି ଆସିକି ଭୋର ହେଲାଣି ଡଙ୍ଗା ଭସେଇ ହଉଛି ଏଠି କୁଆଡେ ଗଲୁ ଗୁଲୁଲା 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 ଆରେ ତୁ ଏଇଠି ଶୋଇଛୁ ମୁଁ ଯାଇକିରି ବ୍ରହ୍ମାଣ୍ଡ ଖୋଜିଲାଣି ତତେ ଡାକି ଡାକି ନୟାନ୍ତ ହେଲେଣି ଆରେ ଡଙ୍ଗା ଭସା ହବ ସବୁ ପିଲା ଏକାଠି ହେଲେଣି ଶୋଇଛୁ କଣ ଗୁଲୁଲା ଉଠ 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 ଏ ଉଠ ବା ଆରେ ବାଡି କାଇଁ ଏଇଠି ଅଛି जा चारे भासी भासी जा नौका मोर भासी जा जा सेकुळକୁ जा ଏକୁଳକୁ जा ଏକୁଳକୁ जा ଏକୁଳକୁ जा ବାପା କହୁଥିଲା ପୋଖରୀରେ ଯାଇ ଭସେଇବି ଯୋଉ ଶୀତ ପଡିଛି ପୋଖରୀରେ ଭସେଇବି ଏଇ ବାଲ୍ଟିରେ ଭସେଇ ଦେଲେ ଏକା କଥା ନୁହଁ ଯା ବୁଡି ଯା ବୁଡିଗଲା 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 ଉଠିଗଲା ଉଠିଗଲା ଗୁଲୁଲା କିଏ ଭାଇ କଣ ବେ ତୁ ବାଲ୍ଟିରେ ଏଇଠି ଡଙ୍ଗା ଭସଉଛୁ ଆମ ସଭ୍ୟତା ପରମ୍ପରାକୁ ସବୁ ବୁଡେଇକିରି ଖାଇବୁ ନା କଣ ଚାଲ ଆଜି ମୁଁ ଦୁଇଟା ଡଙ୍ଗା ଆଣିଛି ବସେଇ ଶୀତ କରିବ ଶୀତ ନା ଉଡବା ଆରେ ଶୀତ କରୁଛ ତୁ ତ ଡଙ୍ଗା ଭସେଇବୁ କୁକୁର ମରିବୁ ତୁ ନା ତ କୁକୁର ମୁଁ କୁକୁର କଣ କହୁଛି ଟୋକା କୁଆଡେ ଗଲା ତାକୁ ମାଇଲେଣି ଟଙ୍କାଟା ଭାଙ୍ଗି ବେଶୀ କଥା ତୁ ଜାଣିନୁ ସେ ଦଳେଇ ପୁଅ ମାଣ୍ଡୁ ମହାବଦମାସ ତୁ ତାଙ୍କ ଟଙ୍କା କାଇଁ ଟେକା ପକଉଥିଲୁ ତତେ କେତେଥର କହିଛି ମୋ ସାଙ୍ଗେ ସାଙ୍ଗେ ତୁ ଆସିବୁ ବୋଲି ଚାଲୁଛି ଯେମିତି ହଁ ତତେ କୋରିଲା ପରେ ଆସନି ଏଇଆକୁ ଖାଇବାକୁ କହିଛୁ ଟିକେ ପାନ ଆଇଛି ଡଙ୍ଗାରେ ଦିଆ ହେଇକି ଭସା ହବ ଠାକୁର ପାଇଁ ତୁ କଣ ଖାଇଯାଉଛୁ ଭସା ତୁ ଜାଣିନୁ ଏ ଡଙ୍ଗା ନେଇକିରି ଆମ ଦେଶରୁ ସାଧବ ପୁଅ ମାନେ ବୋଇତ ନେଇ ବିଦେଶକୁ ଯାଉଥିଲେ ବୁଝିଲୁ ମା 7 ବ୍ରଦର 1 ଡଟର 1 ଡଙ୍ଗା ବିଜନେସ ଜାଭା ସୁମାତ୍ରା ଡଟ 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 ବୁଝିପାରିଲୁ ଜାଭା ସୁମାତ୍ରା ଆଦି ଦେଶରେ ସେମାନେ ବଣିଜ କରୁଥିଲେ ବଣିଜ କରିକିରି ନୌବାହିନୀରେ ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ କରି ଆମ ଦେଶକୁ ଫେରୁଥିଲେ ବୁଝିପାରିଲୁ କିଏ ସବୁ ଯାଉଥିଲେ କହିଲୁ ସାତ ଭାଇ ଗୁରିଆ ବିକାଶ ତାପରେ ପ୍ରକାଶ ଏସବୁ ସୁରାଟରେ ନାହିଁ ତା 3 ଭାଇ ଆଉ କହିଦେଲୁ ଅଜି ବିଶିଆ ବିଚ ସମସ୍ତେ ଯାଉଥିଲେ କେମିତି ବୁଝେଇବି କିରେ ଏଇଟା ବା ଆମ ପରମ୍ପରା ତମେ ସେତେବେଳେ କଥା କହୁଛ ହଁ ସେଠୁ ତାପରେ କଣ ହେଲା ତାପରେ ସେମାନେ ଆସିଲା ବେଳକୁ ତପଇ ତାର ଆଉ 7 ଭାଇ ଯୋଉ ଯାଇଥିଲେ ତପଇର ମୋବାଇଲ ନମ୍ବର ଅଛି ହଁ ହଁ ତାର କଣ ଖାଲି ମୋବାଇଲ ନମ୍ବର ହ୍ୱାଟ୍ସଆପ ନମ୍ବର ଫେସବୁକ ଇନଷ୍ଟାଗ୍ରାମ ସବୁ ଅଛି ତପଇର ମାଟ୍ରିକ ଫେଲ ହେଇଯାଇଥିଲା ଆମର ଯୋଉ ରମା ଝୁଅ ତାହେଲେ ବାପା ମୁଁ କଣ ତପଇ ତାହେଲେ ମୋ 7ଟା ଭାଇ କାହିଁକି ଚୁପ ସେଥିପାଇଁ ତ ମା ଦାୟୀ ମୋ ଭାବନା ରହିଗଲା ସେ ମତେ ଛାଡି ପଳେଇଲା ଆରେ ଡଙ୍ଗା ବସା କାକା ମା ବୈରୀ ଅଜା ମା ଭାଇ ଆଉ ମାମୁଁ ଆଇ ଖୁଡି କହୁନୁ ଆଉ କଣ ସେଟା ହଉଛି ଅଜା ମା ଭାଇ ମାମୁଁ ଘର ଯାଇ ଅଜା ଘର ଡାଲି ପଡିଶା ଘର ପରିବା ଗୋଟା କଥା କହୁଛି ଆଉ ଆକା ମା ବୈରୀ ଆକା ମା ବୈରୀ ପାନଗୁଆ ଖଇରୀ ସାଡେ କଣ ଯାଉ ସାଡେ କୁଆଡେ ଅନଉଛୁ ଗଳିକିରି ପର ଝିଅକୁ ତୁ କାଇଁ ଅନଉଛୁ ତୋର ବାହାଘର କରିଦେବି ଆରମ୍ଭ ହସ କ ଆକା ମା ବୈରୀ ଅଖା ମା ବୈରୀ ଅଖା ନା ବେଡସିଟ
ଓ ଆକା ମା ବୈରୀ ଓ ଏଇଟା ଆକା ହଁ ଆକା ମା ବୈରୀ ବ ହର୍ଷ ଇ ରସକାରୀ ଆହୁରି ଅ କତରୁ କ୍ଷୀର ଯାଙ୍କେ ଡାକୁନୁ ଓ ଆକା ମା ବୈରୀ ଆକା ମା ବୈରୀ ପାନ ଗୁଆ ଖଇରୀ ପାନ ଗୁଆ ଖଇରୀ ବର୍ଷକ ଧର୍ମ ମୋର ବର୍ଷକ ଧର୍ମ 2 ବର୍ଷ ହବନି 4 ବର୍ଷ କହୁନୁ ତତେ ଯେତିକି କହୁ ସେତିକି କହୁନୁ ବେଶୀ କଥାବାର୍ତ୍ତା କରୁଛୁ ତତେ ଆଣିବାଟା ଭୁଲ ହେଲା ଆଉ ଦୀପ ଲିଭିଲା ଶୀଘ୍ର ବସା ପାଣିରେ କଣ ଖେଳୁଛୁ ମୁଁ ବୁଝିପାରୁନି କ ଆକା ମା ବୈରୀ ଆକା ମା ବୈରୀ ପାନ ଗୁଆ ଖଇରୀ ପାନ ଗୁଆ ଖଇରୀ ବରଷକ ଧର୍ମ ମୋର ବର୍ଷକ ଧର୍ମ କାର ତମର ଇରେ ମୋର କହିଲେ ତୋର ବି ବୁଝଉଛି ତାହେଲେ ଆମର ବର୍ଷକ ଧର୍ମ ଆମର କିଛି ତୋ ଦ୍ୱାରା ହବନି କିଛି ତୁ ଜାଣିଲୁନୁ ପରମ୍ପରା କଣ ଓଷା କଣ ପର୍ବ କଣ କିଛି ଜାଣିଲୁ ବୁଝେଇଲେ ତୁ ସେଇ କଳା ଅଙ୍ଗାର କାଠକୁ କା ହେଲା ମତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡା କାଏ ଖାଲି ସାଡୁକୁ ଗଳିକି ରହୁ ଲାଜ ସରମ ତତେ ଟେକି କିଛି ନା ଯାଉନା ମୁଁ ଡଙ୍ଗା ଭସେଇ ଯାଉଛି କାହିଁକି ବା ଜଙ୍ଗା ଭସେଇ ଯିବୁ ନା ଏଇଠି ପହଁରି ତତେ ମୁଁ ସାଙ୍ଗରେ ନେଇକି ଯିବି ଭସା ଆଚ୍ଛା ବାପା ଯୋଉ ଆମର ପରଦିନ କଣ ଛେଳି ନା କୁକୁଡ଼ା ଛାଡ ଖାଇ ଏଇଟା ଠିକ ମନେ ରଖିଛୁ ଛାଡ ଖାଇ ମାସେ ହେଲା ତ ସବୁଦିନ ଆଇଁଷ ଖାଉଛୁ ଘରେ ପୁଣି ଛାଡ ଖାଇକି ଅପେକ୍ଷା କରୁଛୁ ଭଜା ଟଙ୍କା ପରଦିନ ଛେଳି କି କୁକୁଡ଼ା ହବ ଆକୁ ଜଳ ଜଳ ହିଁ ଦେଖା